ଚାଲିଛି ସଂକୀର୍ତ୍ତନ, ଚାଲିଛି ଜୟ ଜୟକାର। ଇଏ କୌଣସି ପୂଜା କିମ୍ବା ଯଜ୍ଞର ଦୃଶ୍ୟ ନୁହେଁ। ଇଏ ହେଉଛି ସନ୍ସାଇନ୍ ସ୍କୁଲର ଶିକ୍ଷୟତ୍ରୀ ମୃତକ ମମିତା ମେହେରଙ୍କ 28ତମ ଜନ୍ମଦିନ ପାଳନ କରିବାର ଦୃଶ୍ୟ। ଗୋଟିଏ ପଟେ ନିଜର ଝିଅକୁ ହରାଇବାର ଦୁଃଖ ଏବଂ ଅନ୍ୟପଟେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲାପରେ ପରିବାରକୁ ଟିକେ ଖୁସି ଫେରିବାର ମୁହୂର୍ତ୍ତ। କୋର୍ଟ ଦଣ୍ଡ ଦେବା ପୂର୍ବରୁ ନିଜ ପାପ ପାଇଁ ନିଜେ ଆତ୍ମହତ୍ୟା ବୋଲି କହିଛନ୍ତି ପରିବାର ଏବଂ ସମ୍ପର୍କୀୟ। ପ୍ରତିବର୍ଷ ହର୍ଷ ଉଲ୍ଲାସରେ ଜନ୍ମଦିନ ପାଳନ କରାଯାଏ। ଚଳିତ ବର୍ଷ ମମିତା ଆମ ସହିତ ନଥିଲେ ବି ଆମେ ଜନ୍ମଦିନ ପାଳନ କରୁଛୁ ବୋଲି କହିଛନ୍ତି ପରିବାର। ସେଟା ତ ଘର ଭିତରେ ହେଇଥିତା, ସେ ଆଜି ମରିଛେ ବୋଲି ରୋଡ୍ ରାସ୍ତାରେ ତାର ଶ୍ରାଦ୍ଧ ବର୍ଷ ପାଳନ କରାହଉଛେ। ଆଜି ତାକୁ 28 ବର୍ଷ ପୁରିଲା, 1 ବର୍ଷ ହେଲା ତାକେ ସେ ହତ୍ୟା କରିଥିଲା 8 ଅକ୍ଟୋବର। ଆମେ ତାକେ ଫାଶୀ କରିବା ଲାଗି ଆମେ କାହିଁକରି ପରିବାର କାହିଁକରି ପୁରା ବିଧାନସଭା ପାର୍ଲିଆମେଣ୍ଟ ଦାବି ରଖିଥିଲା, କିନ୍ତୁ କୋର୍ଟ ସେ ଫାଶୀ ଦେବାର ଆଗରୁ ସେ ନିଜେ ଆତ୍ମହତ୍ୟା କଲା, ସେ ନିଜେ ଫାଶୀ ଖୁଣ୍ଟରେ ଝୁଲିଲା। ତ ସେ ପ୍ରମାଣ କଲା ମୁଁ ଦୋଷୀ, ଏବଂ ସେ ତାର ପରିବାରକେ ବି ଖୁସି ଦେଇଛେ, ଆମ ପରିବାରକେ ବି ଖୁସି ଦେଇଛେ, ଏବଂ ପୋଲିସ କୋର୍ଟ ସବକେ ନିହା ଦେଲା ବାକି ସେ ଦେଇଛେ। ଆଜି ପୁରା ଆମର ଝର୍ଣ୍ଣି ଗାଁ ଖୁସି ମନଉଛେ, ଖାସ ମମିତା ମେହର ଲାଗି ଆଉ ଗୋବିନ୍ଦ ସାହୁ ଯେନ୍ ସୁସାଇଡ୍ କରିଛେ, ପୁରା ଗାଁରେ ପୁରା ଖୁସିର ମାହୋଲ ଅଛେ। ଆଉ ମମିତା ମେହର ଲାଗି ପୁରା ଆମର ଝର୍ଣ୍ଣିକେ ପୁରା ଦିଲ୍ଲୀ ତକ ଜାଣିଛନ୍, ଆଉ ଆଜି ଆମର ଗାଁବାସୀ ବହୁତ ଖୁସି। ଗତବର୍ଷ ମମିତା ମେହରକୁ ନିର୍ମମ ଭାବେ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ ହୋଇଥିଲା, ଏବଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ କଣ୍ଟାବାଞ୍ଜି ଉପକାରାଗାରରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ବେଳେ ଆଜି ମୃତ ମମିତାର ଜନ୍ମଦିନ ଥିବାରୁ ଗାଁରେ ଖୁସି ମନେଇଥିଲେ ପରିବାର ଏବଂ ଗ୍ରାମବାସୀ। ଅନ୍ୟପଟେ କୋର୍ଟ ଦଣ୍ଡ ଦେବା ପୂର୍ବରୁ ଭଗବାନ ତାକୁ ଦଣ୍ଡ ଦେଲେ ବୋଲି କହିଛନ୍ତି ପରିବାର ଲୋକେ। ଆଜି ଆମେ ବହୁତ ଖୁସି, ଗୋବିନ୍ଦ ସାହୁ ନିଜେ ଫାଶୀ ଲଗାଇକରି ଏକ୍ସପାୟାର କରିଗଲା, ଆମେ ସେଥିରେ ବହୁତ ଖୁସି ହେଲୁ ବୋଲେ ସେ ବଞ୍ଚିଥିଲେ ତା ଯେମିତି ଜନ୍ମ ଆମେ ଫଲୋ କରୁଥିଲୁ, ଘର ଭିତରେ କରୁଥିଲୁ, ଆଜି ରୋଡ଼ ରାସ୍ତାରେ କରିବାକୁ ଦୁଃଖର କଥା। କିନ୍ତୁ ଯିଏ ଦୋଷୀ ଥିଲା ସେ ମରିଗଲା, ଯେମିତି ତାକୁ ଆମକୁ ଫାଶୀ ଦରକାର ଥିଲା, କୋର୍ଟରୁ ଅଗର ଫାଶୀ ତାକୁ ହେଇଯାଇଥିଲା ଆମକୁ ଆଉ ଟିକେ ଖୁସି ଲାଗିଥିଲା। ସେ ସୁସାଇଡ଼ ନେଇକରି କୋର୍ଟ ଉପରେ ଫାଶୀ ହେଇଯାଇଥିଲେ ବହୁତ ଖୁସି ଲାଗିଥିଲା। ଗାଁ ଦାଣ୍ଡରେ ହସ ଖୁସିରେ ଖେଳୁଥିବା ମମିତାଙ୍କ ପାଇଁ ଆଜି ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବାରୁ ଗୋଟିଏ ପଟେ ଟିକେ ଆଶ୍ୱସ୍ତି ପାଇଛନ୍ତି ପରିବାର। ତେବେ ମମିତା ଏବେ ପାଖରେ ନଥିଲେ ବି ତାଙ୍କ ସ୍ମୃତିରେ ପାଳନ କରାଯାଉଛି ଜନ୍ମଦିନ, ଆଉ ବଣ୍ଟାଯାଉଛି ମିଠା। କଣ୍ଟାବାଞ୍ଜିରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।